କେବଳ ଓଡ଼ିଶା ନୁହେଁ କିମ୍ବା ଭାରତ ନୁହେଁ, ସମଗ୍ର ବିଶ୍ୱ ଆଜି ପରିବେଶରୁ, ବିଷାକ୍ତ ପରିବେଶରୁ ମୁକ୍ତ ହେଇପାରିନି। ଏପା ଗୋଟିଏ ପକ୍ଷରେ ଯୁଦ୍ଧ, ଯୁଦ୍ଧରେ ଯେଉଁ ଅସ୍ତ୍ର ଧ୍ୱଂସାସ୍ତ୍ର ସବୁ ବ୍ୟବହାର ହେଉଛି, ତା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ସମୁଦ୍ର ପ୍ରଦୂଷଣ ହେଉଛି, ଜଳଚରମାନେ ପ୍ରଦୂଷିତ ହେଉଛନ୍ତି। ଅପରପକ୍ଷରେ ରାସ୍ତା ତିଆରି ନାମରେ ଯେତିକି ଗଛ କଟାଯାଉଛି, ପକ୍କା ରାସ୍ତା ତିଆରି ହେଉଛି, ସେତିକି ପରିମାଣରେ ଗଛ ନାହିଁ କି ଗଛ ଲଗାଯାଉନି। କିନ୍ତୁ ଯେତିକି ଗଛ ଏମାନେ କାଟୁଛନ୍ତି, ତାର 10 ଗୁଣ ଗଛ ଲଗେଇଲେ ଇଏ ଗଛର ଗଛ କାଟିବାର ଯେଉଁ ରିଆକ୍ସନ୍ ସେ କମିବ। କିନ୍ତୁ ବର୍ତ୍ତମାନ ଗଛ ନାହିଁ, ଲୋକ ଦାବି କରୁଛି କଂକ୍ରିଟ ରାସ୍ତା, କଂକ୍ରିଟ ରାସ୍ତା, ଏ ପାଖରେ ଗଛ ନାହିଁ। 50 ବର୍ଷ, 100 ବର୍ଷର ଗଛକୁ ଏମାନେ କାଟୁଛନ୍ତି। ସୂର୍ଯ୍ୟଙ୍କ କିରଣ କଂକ୍ରିଟ ରାସ୍ତାରେ ପ୍ରତିଫଳନ ହେଇ ଏତେ ଉତ୍ତପ୍ତ ବାୟୁମଣ୍ଡଳକୁ କଲାଣି ଯେ ହିମାଳୟର ବରଫ ଖଣ୍ଡ, ହିମାଳୟର ବିରାଟ ବିରାଟ ବରଫ ଖଣ୍ଡ ସମୁଦ୍ର ଭିତରେ ଭାସୁଛି। ଯାହାକୁ ପ୍ରକୃତି ବରଫ କରି ରଖିଥିଲା, ସିଏ ବର୍ତ୍ତମାନ ତରଳିବା ଆରମ୍ଭ ହେଲାଣି। ଯେଉଁ ପରିମାଣରେ ତରଳୁଛି, ଆଉ 20 ବର୍ଷ ଭିତରେ, ଏଇଟା ଆପଣମାନେ ମନେ ରଖିବେ, ଅନେକ ଗାଁ, ଅନେକ ସହର, ଖାଲି ଭାରତ ଓଡ଼ିଶା ନୁହେଁ, ବିଶ୍ୱର ଅନେକ ସହର ସେ ସମୁଦ୍ର ଭିତରେ ବିଲୀନ ହେବ। ଏବଂ ସମୁଦ୍ର ଜଳଚରମାନେ ଯେଉଁ ବଂଶଧର, ଡାଇନସୋର ଭଳି ଅନେକ ଜଳଚରମାନଙ୍କର ବଂଶ ଲୋପ ପାଇଲାଣି, ଶେଷରେ ମଣିଷ ହିଁ ଲୋପ ପାଇବ। ତେଣୁ ଏବେଠାରୁ ସମଗ୍ର ବିଶ୍ୱର ନେତା, ଦେଶର ନେତା, ପ୍ରତିଟି ରାଜ୍ୟର ନେତା ଏବଂ ଜନସାଧାରଣମାନେ ଏଥିପାଇଁ ସାଧୁ ସାବଧାନ, ସ୍ୱତନ୍ତ୍ର ସଚେତନତା ନିତ୍ୟାନ୍ତ ଜରୁରୀ। ଖାଲି କିଏ ପ୍ରକୃତିବନ୍ଦୀ ହେବ, କିଏ ପ୍ରକୃତି ମିତ୍ର ହେବ, ପରିବେଶ ଉପରେ ଭାଷଣ ଦେବ, ଏସବୁ ଠିକ୍ ଅଛି, କିନ୍ତୁ ତା ଦ୍ୱାରା ପ୍ରାକ୍ଟିକାଲି ଆମର କାମ ହିଁ ଦରକାର, ଏତିକି କହୁଛି।